ବର୍ଷେ କି ଦଶ ବର୍ଷ ତଳେ ନୁହେଁ, 2500 ବର୍ଷ ତଳେ ଲୋକେ ବ୍ୟବହାର କରୁଥିଲେ ଟଏଲେଟ୍ ବା ଶୌଚାଳୟ, ଯେଉଁ ସମୟରେ ଲୋକେ ଉଲଗ୍ନ ହୋଇ ବୁଲୁଥିଲେ ଓ ସମାଜ କ'ଣ ଦୁନିଆ କ'ଣ କିଛି ବି ବୁଝିନଥିଲେ, ସେହି ସମୟରେ କିଛି ଧନିକ ଶ୍ରେଣୀର ଲୋକେ ନିଜ ଘରେ ଟଏଲେଟ୍ ବ୍ୟବହାର କରୁଥିଲେ। ଆଉ ଏହି ଟଏଲେଟ୍ଟି ପୁରା ଲାଇମଷ୍ଟୋନ୍ ସ୍ଲାବ୍ରେ ତିଆରି ହୋଇଛି, ଯାହାର ଏକ ଅଂଶ ଏବେ ଗବେଷକଙ୍କୁ ମିଳିଛି। ଏହା ଦେଖିବାକୁ ମିଳିଛି ଇସ୍ରାଏଲ ସହରରେ। ଏହି ସମୟରେ ଲୋକେ ବାହାରେ ଶୌଚ କରୁଥିଲେ, ଏପରିକି ସେତେବେଳେ ଲୋକଙ୍କ ଚିନ୍ତାଧାରା ମଧ୍ୟ ମଣିଷ ପରି ନଥିଲା। ହେଲେ ସେଠାରେ କିଛି ଧନିକ ଶ୍ରେଣୀର ଲୋକେ ସେତେବେଳେ ଟଏଲେଟ୍ ବ୍ୟବହାର କରୁଥିବା ନେଇ ଗବେଷକମାନଙ୍କ ଦ୍ୱାରା ହୋଇଥିବା ଏକ ଖନନରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।